ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଜାଗରଣରେ ଝୁମୁଥିଲେ ଭକ୍ତ, ହଠାତ୍ ଭୁଷୁଡ଼ିଲା ଷ୍ଟେଜ୍, ଜଣେ ମୃତ। ଚାଲିଥିଲା ମାତାଙ୍କ ଜାଗରଣ, ଲୋକମାନେ ଭକ୍ତିରେ ବିଭୋର ହୋଇ ଝୁମୁଥିଲେ। ହେଲେ ହଠାତ୍ ଭୁଷୁଡ଼ିଗଲା ଷ୍ଟେଜ୍। ଦିଲ୍ଲୀ କାଲକାଜି ମନ୍ଦିର ପାଖରେ ଘଟିଛି ଏହି ଅଘଟଣ। ଏଥିରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ 17 ଜଣ ଗୁରୁତର ହୋଇଥିବାର ଜଣାପଡ଼ିଛି। ଶନିବାର ମଧ୍ୟରାତ୍ରିରେ ଦିଲ୍ଲୀର କାଲକାଜି ମନ୍ଦିର ନିକଟରେ ଉତ୍ସବ ଚାଲିଥିଲା। କାର୍ଯ୍ୟକ୍ରମରେ ଅନେକ ଲୋକ ଉପସ୍ଥିତ ଥିଲେ। ହଠାତ୍ ଷ୍ଟେଜ୍ ଖସିଯିବା ପରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ଏଥିସହ 17 ଜଣ ଆହତଙ୍କୁ ଅଟୋରେ ଡାକ୍ତରଖାନା ନିଆଯାଇଥିଲା। ଆହତମାନଙ୍କୁ ଏମ୍ସ ଟ୍ରମା କେନ୍ଦ୍ର, ସଫଦରଜଙ୍ଗ ହସ୍ପିଟାଲ ଏବଂ ଆସ୍କ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତକ ମହିଳାଙ୍କ ପରିଚୟ ଏଯାଏ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ତଦନ୍ତ କରୁଛି। ମନ୍ଦିରରେ ରାତିସାରା ଜାଗରଣ, ଗୀତ, ନୃତ୍ୟ ଏବଂ ଉପାସନାକୁ ଚାଲିଥିଲା। ଏହି କାର୍ଯ୍ୟକ୍ରମରେ ପ୍ରସିଦ୍ଧ ଭାରତୀୟ ଗାୟକ ତଥା ସଙ୍ଗୀତ ନିର୍ମାତା କବି ପ୍ରାକ୍ ଯୋଗ ଦେଇଥିଲେ। ତେବେ ଲୋକମାନେ ଉତ୍ସାହିତ ହୋଇ ମଞ୍ଚ ଉପରକୁ ଚଢ଼ି ଯାଇଥିଲେ। ବାର ସମ୍ଭାଳି ନ ପାରି ଷ୍ଟେଜ୍ ଖସି ଯାଇଥିଲା। ଦକ୍ଷିଣ ପୂର୍ବ ଦିଲ୍ଲୀ ଡିସିପି ରାଜେଶ ଦେଓଙ୍କ ସୂଚନା ଅନୁସାରେ 26 ବର୍ଷ ଧରି କାଲକାଜି ମଣ୍ଡପରେ ଏପରି କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଶନିବାର ମଧ୍ୟରାତ୍ରିରେ ପ୍ରାୟ 1500ରୁ 1600 ଲୋକ ସମାଗମ ହୋଇଥିଲେ। ତେବେ କାର୍ଯ୍ୟକ୍ରମ ଆୟୋଜନ ପାଇଁ କୌଣସି ଅନୁମତି ଦିଆଯାଇନଥିଲା। ପରିସ୍ଥିତିକୁ ଦେଖି ମନ୍ଦିର ପରିସରରେ ପର୍ଯ୍ୟାପ୍ତ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଷ୍ଟେଜ୍ଟି କାଠ ଏବଂ ଲୁହା ଫ୍ରେମ୍ରେ ତିଆରି କରାଯାଇଥିଲା। କାର୍ଯ୍ୟକ୍ରମର ଆୟୋଜକଙ୍କ ବିରୋଧରେ ଆଇପିସି ଧାରା 337, 188 ଅଧୀନରେ ଏକ ମାମଲା ରୁଜୁ ହୋଇଛି। ଏହି ଘଟଣାରେ ଦୁଃଖ ପ୍ରକାଶ କରି ପ୍ରାକ୍ ଏକ ବିବୃତ୍ତି ଜାରି କରିଛନ୍ତି। ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଥିବା ଏକ ଭିଡିଓ ସେ ଘଟଣାକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି।